ଜାଣିଛନ୍ତି ମା ତାର ନାଁଟା ନା ବହୁତ ବଡ ହେଇଥାଏ। ଦୁନିଆରେ ଅନେକ ଚାକିରି ଅଛି ଯୋଉଥିରେ ପଇସା ମିଳେ, ଛୁଟି ମିଳେ, ରିଲାକ୍ସ ମିଳେ, ଖାଇବା ମିଳେ, ସବୁ ମିଳେ। କିନ୍ତୁ ମା ଯୋଉ ଚାକିରି କରେ ନା ସେଟାର କେବେ ଛୁଟି ମିଳେ, ନା ତାକୁ କେତେବେଳେ ଶାନ୍ତିର ଗଣ୍ଡେ ଖାଇବାକୁ ମିଳେ, ନା ତାକୁ କେବେ ସାଲେରୀ ମିଳେ। ତଥାପି ବି ସିଏ ତା ପରିବାର, ତା ସଂସାର ଆଉ ତା ଛୁଆ ପିଲାଙ୍କ ପାଇଁ ପଡିକି ସେ ଚାକିରିଟି କରିଥାଏ। କାହିଁକି ନା ସିଏ ମା।